ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ଚତୁର୍ଥ ଟି20 ମ୍ୟାଚରେ ସହଜରେ ଅଷ୍ଟ୍ରେଲିଆ ଦଳକୁ ହରାଇଛି ଭାରତ। ଏଥିରେ ହିରୋ ହୋଇଛନ୍ତି ରିଙ୍କୁ ସିଂ। ସେ ମାତ୍ର 29 ବଲ୍ ଖେଳି 46 ରନ୍ କରିଛନ୍ତି। ଏହି 46 ରନ୍ର ଇନିଂସରେ ରିଙ୍କୁ 4ଟି ଚୌକା ଓ 4ଟି ଛକା ମାରିଥିଲେ। ରିଙ୍କୁ ସିଂଙ୍କ ଚମତ୍କାର 46 ରନ୍ ପାଇଁ ଭାରତ 174 ରନ୍ କରିଥିଲା, ଆଉ ସେଥିପାଇଁ କଙ୍ଗାରୁ ଦଳ 20 ରନ୍ରେ ପରାଜିତ ହୋଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଭାରତ ସିରିଜ୍ ବିଜୟୀ ହୋଇଛି। ତେବେ ରିଙ୍କୁ ସିଂଙ୍କ ପ୍ରଶଂସା କରିଛନ୍ତି ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ରିଙ୍କୁ ତୁମକୁ ବିଶ୍ୱକପ୍ରେ ଖେଳାଇଥିଲେ ଭଲ ହୋଇଥାନ୍ତା, ହେଲେ ଆମେ ତୁମକୁ ନ ନେଇ ଭୁଲ କରିଛୁ। ତୁମ ପାଖରେ ବହୁତ ଦକ୍ଷତା ଅଛି, ତୁମେ ଆଗାମୀ ମ୍ୟାଚ୍ରେ ମଧ୍ୟ ସେମିତି କଙ୍ଗାରୁ ଦଳ ଖେଳାଳିଙ୍କୁ ମାଡ଼ ମାର ବୋଲି ରୋହିତ କହିଛନ୍ତି। ଆମ ପ୍ରତିଶୋଧ ତୁମେ ନେଇ ଆକ୍ରମଣ କର ବୋଲି କୁହାଯାଉଛି। ରିଙ୍କୁ ସିଂଙ୍କୁ କଙ୍ଗାରୁ ଦଳର ଖେଳାଳିମାନେ ଭୟ କରିଛନ୍ତି, ଭୁଲ ବଶତଃ ସେମାନେ ବିଶ୍ୱକପ୍ ଜିତିଗଲେ, ହେଲେ ଦକ୍ଷତାରେ ଭାରତ କେବେ ବି କମ୍ ନଥିଲା ବୋଲି ଅନେକ ମତ ଦେଇଛନ୍ତି। ତେବେ ଅକ୍ଷର ପଟେଲ ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ନେବା ପରେ ସମସ୍ତେ ସ୍ୱାଗତ କରିଥିଲେ। ରିଙ୍କୁଙ୍କ ଛକା ଓ ଅକ୍ଷର ପଟେଲଙ୍କ ଭଲ ବୋଲିଂ ପାଇଁ ଭାରତ ଜିତିଲା ବୋଲି ସମୀକ୍ଷକମାନେ କହିଛନ୍ତି। ପାଞ୍ଚଟିକିଆ ଟି20 ସିରିଜ୍ରେ ଭାରତ ଜିତିସାରିଛି, ଶେଷ ମ୍ୟାଚ୍ ମଧ୍ୟ ଭାରତ ବିଜୟ ହେବ ବୋଲି ଆଶା କରାଯାଉଛି। ସବୁ ମ୍ୟାଚ୍ ପରି ଶେଷ ମ୍ୟାଚ୍ରେ ମଧ୍ୟ ରିଙ୍କୁ ତାଙ୍କ କମାଲ ଦେଖାନ୍ତୁ ବୋଲି ପୂର୍ବତନ କ୍ରିକେଟରମାନେ ଆଶା ରଖିଛନ୍ତି। ଭାରତ ଏହି ସିରିଜ୍ ଜିତି ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ବୋଲି କ୍ରୀଡ଼ାପ୍ରେମୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।